ନମସ୍କାର ଦର୍ଶକ ବନ୍ଧୁ, ଟିପ୍ସ ୱିଥ୍ ସୁରଞ୍ଜନ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ମୃତ୍ୟୁଲୋକରେ ଜନ୍ମ ନେଇଥିବା ସମସ୍ତ ପ୍ରାଣୀ ଦିନେ ନା ଦିନେ ନିଶ୍ଚୟ ମୃତ୍ୟୁବରଣ କରିବେ। ଏହା ଅଟଳ ସତ୍ୟ ଅଟେ। ଏଥିରୁ ସ୍ୱୟଂ ଭଗବାନ ମଧ୍ୟ ବର୍ତ୍ତି ପାରିନାହାନ୍ତି। ଭାଗବତରେ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ। ମୃତ୍ୟୁକୁ ନା ଧନ ସମ୍ପତ୍ତି ଅଟକାଇ ପାରିବ, ନା ଜ୍ଞାତି କୁଟୁମ୍ବ ଅଟକାଇ ପାରିବେ। ନିଜ ଆୟୁଷ ପୂରଣ ହେବା ମାତ୍ରେ ହିଁ ଏହା ସ୍ୱୟଂ ଆସିଥାଏ। ଦର୍ଶକ ବନ୍ଧୁ, ଦେବୀ ସାବିତ୍ରୀ ସିନା ମୃତ୍ୟୁ ପରେ ବି ନିଜ ସ୍ୱାମୀକୁ ବଞ୍ଚେଇ ଦେଇଥିଲେ, କିନ୍ତୁ ଏକ ଜୀବର ମୃତ୍ୟୁ ପରେ ଦୁନିଆର ଏମିତି ଶକ୍ତି ନାହିଁ ଯେ ତାକୁ ବଞ୍ଚେଇ ପାରିବ। ବନ୍ଧୁଗଣ, ଆପଣମାନେ ନିଶ୍ଚୟ ଜାଣିଥିବେ କିମ୍ବା ଶୁଣିଥିବେ ଯେ ଶବଯାତ୍ରା କରିବା ସମୟରେ ଶବର ପଛରେ ଯାଉଥିବା ଲୋକମାନେ "ରାମ ନାମ ସତ୍ୟ ହେ" ନାରା ଦେଇ ଦେଇ ଚାଲିଥାନ୍ତି। କ'ଣ ଆପଣମାନେ ଜାଣିଛନ୍ତି କି ଏମିତି କାହିଁକି କହିଥାନ୍ତି? ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏହା ବିଷୟରେ କହିବାକୁ ଯାଉଛୁ। ଏହା ଜାଣିବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଗ୍ରନ୍ଥ ମହାଭାରତରେ ଧର୍ମରାଜ ଯୁଧିଷ୍ଠିର ଶବଯାତ୍ରା ସମୟରେ କୁହାଯାଉଥିବା ଏହି ରାମ ନାମ ସତ୍ୟକୁ ନେଇ କହିଛନ୍ତି ଯେ ଅହନ୍ୟ ହାନି ଭୂତାନି ଗଚ୍ଛାମି ୟମମ୍ ମନ୍ଦିରମ୍ ଶେଷା ବିଭୂତି ମିଛାନ୍ତି କିମ୍ ଆଶ୍ଚର୍ଯ୍ୟ ମତ ପରମ। ଅର୍ଥାତ୍ ମୃତ ଶରୀରକୁ ଯେତେବେଳେ ଶ୍ମଶାନକୁ ନେଉଥିବା ବେଳେ ଶବର ପଛରେ ଯାଉଥିବା ଲୋକ "ରାମ ନାମ ସତ୍ୟ ହେ" କହି କହି ଯାଇଥାନ୍ତି, କିନ୍ତୁ ଯେତେବେଳେ ମୃତକର ସଂସ୍କାର ସମାପ୍ତ ହୋଇଯାଇଥାଏ, ତେବେ ସେ ପଞ୍ଚଭୂତରେ ବିଲୀନ ହୋଇଯାଇଥାଏ। ଏହାପରେ ଯେତେବେଳେ ସାଥିରେ ଯାଇଥିବା ଲୋକମାନେ ଘରକୁ ଫେରନ୍ତି, ସେତେବେଳେ ସେମାନେ ରାମ ନାମକୁ ଭୁଲି ନିଜ ନିଜ ଦୁନିଆରେ ବ୍ୟସ୍ତ ହୋଇଯାଆନ୍ତି। ପୁଣି ଯେକୌଣସି କାରଣରୁ ହେଉନା କାହିଁକି, ଘରେ କଳି ଝଗଡ଼ା ଭଳି ପରିସ୍ଥିତି ସୃଷ୍ଟି କରିଥାନ୍ତି। ପୁଣି ମହାରାଜ ଯୁଧିଷ୍ଠିର କୁହନ୍ତି, ପ୍ରତ୍ୟେକ ମଣିଷ କାହାର ନା କାହାର ଶବଯାତ୍ରାରେ ଅବଶ୍ୟ ଯାଇଥାନ୍ତି ଆଉ ରାମ ନାମ ସତ୍ୟ ହେର ନାରା ଦେଇଥାନ୍ତି, କିନ୍ତୁ ଶ୍ମଶାନ ଘାଟରୁ ଆସିବା ପରେ ହିଁ ଏହି ଶବ୍ଦକୁ ସେମାନେ ଭୁଲି ଯାଆନ୍ତି। ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦିନ କାହାର ନା କାହାର ମୃତ୍ୟୁ ହେବାର କଥା ଶୁଣିଥାନ୍ତି। କେବେ କେବେ ମୃତକଙ୍କ ସାମ୍ନାରେ ମଧ୍ୟ ଛିଡ଼ା ହୋଇଥାନ୍ତି, କିନ୍ତୁ ଏହି ସତ୍ୟକୁ ସେ ସ୍ୱୀକାର କରନ୍ତି ନାହିଁ। ଏହାଠାରୁ ଆଶ୍ଚର୍ଯ୍ୟ ଏ ଦୁନିଆରେ ଆଉ କ'ଣ ହୋଇପାରେ? ଦର୍ଶକ ବନ୍ଧୁ, ଧର୍ମଗ୍ରନ୍ଥରେ କୁହାଯାଇଛି ଯେ ମୃତ୍ୟୁ ଯେପରି ଅଟଳ ସତ୍ୟ ଅଟେ, ଠିକ୍ ସେହିପରି ରାମଙ୍କ ନାମ ମଧ୍ୟ ସତ୍ୟ ଅଟେ। ଦେଖାଯାଏ ଯେ ମୃତ୍ୟୁଲୋକରେ ମଣିଷ ହିଁ ଏମିତି ଏକ ତୁଚ୍ଛ ପ୍ରାଣୀ ଅଟେ, ଯେ କି ନିଜ ଭୌତିକ ସୁଖ ପାଇଁ କେତେ ଯେ ଖରାପ କର୍ମ କରିଥାଏ, ତାର ହିସାବ ନାହିଁ। ଏହା ଆପଣମାନେ ସମସ୍ତେ ଜାଣିଥିବେ ଯେ ମୃତ୍ୟୁ ପରେ ମୃତଙ୍କ ସାଥିରେ ନିଜ କର୍ମ ଛଡ଼ା ଆଉ କିଛି ବି ଯାଇନଥାଏ। ଆପଣ ଯେତେ ବି ଧନ ସମ୍ପତ୍ତି ଅକ୍ତିଆର କରନ୍ତୁ ନା କାହିଁକି, ଆପଣଙ୍କ ମୃତ୍ୟୁ ପରେ ତାହା ଆପଣଙ୍କ ସାଥିରେ ଯିବନି। ସମସ୍ତେ ଆପଣଙ୍କ ସାଥ ଛାଡ଼ିଦେବେ, କିନ୍ତୁ ନିଜର କର୍ମ କେବେ ବି ଆପଣଙ୍କ ସାଥ ଛାଡ଼ି ନଥାଏ। ଏହିପରି ଭାବରେ ଶବଯାତ୍ରା ସମୟରେ ରାମ ନାମ କହିବାର ଅର୍ଥ ଏହା ମୃତକକୁ ଶୁଣାଇବା ପାଇଁ କୁହାଯାଇ ନଥାଏ। ଏହା କହିବାର ଉଦ୍ଦେଶ୍ୟ ହେଉଛି ଯେ ମୃତକଙ୍କ ସାଥିରେ ଚାଲୁଥିବା ଜ୍ଞାତି ପରିଜନକୁ ଜଣେଇ ଦିଆଯାଏ ଯେ ଏ ମର୍ତ୍ତ୍ୟମଣ୍ଡଳରେ ବଞ୍ଚିଥିବା ଏବଂ ମରିବା ପରେ ମଧ୍ୟ କେବଳ ଆଉ କେବଳ ରାମ ନାମ ହିଁ ସତ୍ୟ ଅଟେ, ବାକି ସବୁ ବ୍ୟର୍ଥ ଅଟେ। ଆଉ ଏ ପରମ୍ପରା ଆଜି ନାହିଁ, ପୌରାଣିକ ସମୟରୁ ମଧ୍ୟ ଚାଲି ଆସିଛି। ଦର୍ଶକ ବନ୍ଧୁ, ଏବେ ଆପଣ ଭାବୁଥିବେ ଯେ କେବଳ ରାମ ନାମ ହିଁ କାହିଁକି ସତ୍ୟ ଅଟେ? ଆମେ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛୁ, ଯେବେ ରାମଙ୍କ ନାମକୁ ଜପ କରାଯାଏ, ତେବେ ମୃତଙ୍କ ଆତ୍ମାକୁ ମୁକ୍ତି ମିଳିଥାଏ। ଏହା କୁହାଯାଏ ଯେ ଶବଯାତ୍ରା ସମୟରେ ରାମଙ୍କ ନାମ କହିଲେ ମୃତକକୁ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ହୋଇ ଶ୍ରୀହରିଙ୍କ ଚରଣରେ ସବୁଦିନ ପାଇଁ ସ୍ଥାନ ମିଳିଥାଏ। ଏହି ନାମକୁ ଜପ କରିବା ଦ୍ୱାରା ଭଗବାନଙ୍କ ଅବତାରକୁ ଛାଡ଼ିକି ଆଉ ଯିଏ ବି ଏ ପୃଥିବୀକୁ ଆସିଛନ୍ତି, ସମସ୍ତଙ୍କୁ ମୁକ୍ତି ମିଳିଯାଏ। ରାମ ନାମ ଜପିବା ଦ୍ୱାରା ମଣିଷ ମନରେ ଆସୁଥିବା ଖରାପ ବିଚାର ଗୁଡ଼ିକ ବନ୍ଦ ହୋଇଯାଇଥାଏ, ଯାହା ପ୍ରଭାବରେ ମଣିଷ ଖରାପ କର୍ମ କରିବା ଛାଡ଼ି ଦେଇଥାଏ। ଆଉ ସତ୍ ମାର୍ଗରେ ଚାଲିଥାଏ। ଏହି ନାମକୁ ଜପ କରିବା ଦ୍ୱାରା ମୃତକଙ୍କର ପରିବାର ଲୋକ ମୃତକଙ୍କୁ ଭୁଲି ଯାଇଥାନ୍ତି, କାହିଁକି ନା ଯେବେ ପରିବାରରେ କାହାର ମୃତ୍ୟୁ ହୋଇଯାଏ, ସେହି ପରିବାରରେ ନିରାଶାର ଛାୟା ଖେଳିଯାଏ। ଏହି ପରିସ୍ଥିତିରେ ରାମ ନାମ ହିଁ ଏକମାତ୍ର ମନ୍ତ୍ର ଅଟେ, ଯାହା ତାଙ୍କୁ ସେହି ନିରାଶାରୁ ବାହାର କରିଦେଇଥାଏ। ରାମାୟଣ ଅନୁସାରେ ରାମାୟଣର ରଚୟିତା ବାଲ୍ମୀକି ଜଣେ ଡାକୁ ଥିଲେ ଆଉ ରାମ ନାମକୁ ଜପ କରିବା ଦ୍ୱାରା ହିଁ ସତ୍ ମାର୍ଗକୁ ଚାଲି ଆସିଥିଲେ, ଆଉ ରାମ ନାମଙ୍କ କୃପା ଯୋଗୁଁ ରାମାୟଣ ଭଳି ଧର୍ମଗ୍ରନ୍ଥକୁ ରଚନା କରିଥିଲେ। ରାମ ଶବ୍ଦ ଖାଲି କେବଳ ଏକ ଶବ୍ଦ ନୁହେଁ, ଏହା ଶ୍ରୀହରିଙ୍କ ଚରଣକୁ ଯିବା ପାଇଁ ଏକମାତ୍ର ମାର୍ଗ ଅଟେ। ଆପଣ ନିଶ୍ଚିନ୍ତ ଜାଣିଥିବେ ଯେ ମରା ଶବ୍ଦକୁ ଯଦି ବାରମ୍ବାର ଉଚ୍ଚାରଣ କରାଯାଏ, ତାହେଲେ ତାହା ରାମଧ୍ୱନିକୁ ଅନାୟାସରେ ରୂପାନ୍ତରିତ ହୋଇଯାଇଥାଏ। ଏଥିପାଇଁ ଯଦି ଆପଣ ରାମ ନାମର ଶକ୍ତିକୁ ଜାଣିପାରିଛନ୍ତି, ତାହେଲେ ଆଜିଠାରୁ ହିଁ ଭଗବାନ ରାମଙ୍କ ନାମରେ ଲୀନ ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଗବାନ ସଦାସର୍ବଦା ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀକୃଷ୍ଣ।